ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ଆନୁକୂଲ୍ୟରେ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 120ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଅଧିକାରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶିଷ୍ଟ ସାହିତ୍ୟିକ ବିଜୟ କୁମାର ନାୟକ ମୁଖ୍ୟ ବକ୍ତା ଭାବରେ ପ୍ରଭାକର ସ୍ୱାଇଁ ଯୋଗଦେଇ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ ଅଭିମୁଖୀ ପ୍ରତିଭା ତଥା ତାଙ୍କର କାର୍ଯ୍ୟାଳୟ ଗୀତିନାଟ୍ୟ ଏବେ ବି ଜନମାନସରେ ବେଶ୍ ଆଦୃତ ହୋଇ ରହିଛି। ଅତିଥିମାନଙ୍କ ଦ୍ୱାରା ପରିଷଦର ସ୍ମରଣିକା ନାଟ୍ୟ ପ୍ରଜ୍ଞା ଉନ୍ମୋଚିତ ହୋଇଛି। ଏହି ଅବସରରେ ଡକ୍ଟର ନାରାୟଣ ସାହୁ ଐଦିତ୍ୟ ଚରଣ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପରିଷଦର ସମ୍ପାଦକ ଦେଇଥିଲା ବେଳେ ଉପାଧ୍ୟକ୍ଷ ପ୍ରଦୀପ କିଶୋର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଛନ୍ତି। ପରେ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କର ରଚିତ ଗୀତିନାଟ୍ୟ ସୁଲୀଳ ମାଳତୀ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଷଦର କର୍ମକର୍ତ୍ତାମାନେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।